ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଏବେ ଅଛି ବୈତରଣୀ ନଦୀ ପାଖରେ। ଆପଣ ଯେଉଁ ବ୍ରିଜ୍ରେ ଆମେ ଆସିଲୁ ଆପଣ ଦେଖାଉଛନ୍ତି ସେ ବ୍ରିଜ୍ଟା। ଆଉ ଏଠି ସବୁ ଡଙ୍ଗା ଅଛି, ବୁଟ ବୁଟି ଡଙ୍ଗା ନା। ଆଉ ଏଇ ନଈଟା ଯାଇକି ମିଶିଛି ହେଉଛି ସାଳନ୍ଦୀ ନଦୀରେ, ଆଉ ସାଳନ୍ଦୀ ନଦୀ ଯାଇକି ମିଶିଛି ହେଉଛି ଡାମରାରେ, ସମୁଦ୍ରରେ। ଏ ଡଙ୍ଗା ଆଗରୁ 15-16 ବର୍ଷ ଯେତେବେଳେ ବ୍ରିଜ୍ ହେଇନଥିଲା ସେତେବେଳେ ଡଙ୍ଗାରେ ଲୋକ ଯିବା ଆସିବା କରୁଥିଲେ ଆରଡ଼ିକି, ଯେଉଁମାନେ ଯାଜପୁର ଦେଇକି ଆସୁଥିଲେ। ଆଉ ଏପଟେ ନଦୀ ଭଦ୍ରକ ଦେଇକି ମିଶି ହେଉଛି ଯାଜପୁର ବୈତରଣୀରେ। ଏଇ ଗୋଟେ ତ ଶାଖା ତାର। ଏଠି ଏବେ ଡଙ୍ଗାରେ ଲୋକ ଏ ମାଛ ଫାଛ ଧରୁଛନ୍ତି। ଆଉ ଡଙ୍ଗା ତ ବେପାର ନାହିଁ ବେଶୀ ସେମିତି। ଆଉ ସେ ଯେଉଁ ନଦୀ ସେପଟା ହେଉଛି ଯାଜପୁର, ଏପଟା ଭଦ୍ରକ। ଏଇଟା ହେଉଛି ତା ବର୍ଡର, ନଦୀଟା ହେଉଛି ତା ଇଏ। ଆଉ ଏପଟେ ଯେଉଁ ଆମର କୁମ୍ଭୀର ଯେଉଁ ଭିତରକନିକାରେ ଏଟା ମିଶିଛି, ବନ୍ୟା ଜଳ ଆଇଲେ ପୁରା କୁମ୍ଭୀର ପଳେଇ ଆସେ ବେଳେବେଳେ। ଆଉ ଭିତରେ ରୁହେ ବି କୁମ୍ଭୀର। ସେଥିପାଇଁ ମାନେ ଗ୍ରାମବାସୀ ଏଠି ଗୋଟେ ଇଏ କରିଛନ୍ତି ଏଠି ଗାଧାଗାଧି କରିବାକୁ। ଏଠି ଛୋଟ ପିଲା ବି ଗାଧଉଛନ୍ତି, ଡେଉଁଛନ୍ତି। ଆଉ ସେମାନେ ଏଠି କୁମ୍ଭୀର ଫୁମ୍ଭୀର ଇଏ ପଳେଇ ଆସୁଛି ବୋଲି ସେମାନେ ଏଠି ଲୁହାର ଇଏ କରିଛନ୍ତି, ଗାଧଉଛନ୍ତି। ତାଙ୍କ ନିଜ ନଈ, ସେମାନେ ଗାଧଉଛନ୍ତି ଆରାମରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆଉ ଏବେ ଦିନ 12:30 ହେଲାଣି, ଖରା ନାହିଁ, କୁହୁଳି ଟିକେ ଟିକେ ବି ଅଛି। ଏପଟେ ସବୁ ଏ ପାଣି ସବୁ ଏବେ ଏଠି ଜୁଆର ପଡିଛି। ଆଉ କିଛି ସମୟ ପରେ ପାଣି କମିଯିବ। ଆପଣ ଦେଖନ୍ତୁ ପାଣି ଏଇଯାଏ ଅଛି, ଦେଖନ୍ତୁ ମୁଁ ଟିକେ ଗାର ପକଉଛି, ପାଣି ଏଇଠି ଅଛି ଦେଖନ୍ତୁ। ଠିକ ଅଛି, ନହେଲେ ଏଇ ଇଏଟାକୁ ମୁଁ ଏଠି ଥୋଇ ଦଉଛି, ଦେଖନ୍ତୁ। ଠିକ ଅଛି, ଏଇଠି ପାଣି ଅଛି ଦେଖନ୍ତୁ, କିନ୍ତୁ ଆଉ ମେ ବି 10-15 ଦିନ ପରେ ଏଟା କମିଯିବ ପାଣି। କାହିଁକିନା ଏଟା ଡଙ୍ଗା ବି ଦେଖନ୍ତୁ ପାଣି ଉପରେ ଅଛି, ଇଏ ବି କମିଯିବ, ମାନେ ଗ୍ରାଉଣ୍ଡ ଲେବୁଲକୁ ପଳେଇବ ଡଙ୍ଗା। କାହିଁକିନା ଏବେ ଜୁଆର ପଡିଛି, ଭଟ୍ଟା ହେଇଯିବ, ଆଉ କିଛି ସମୟ ପରେ ପାଣି କମିଯିବ। ପାଣି ବହୁତ ଆଗକୁ ଆସିଛି, ଦେଖନ୍ତୁ ସେପଟେ ବି ଦେଖନ୍ତୁ କେତେ ଆଗକୁ ପାଣି ଆସିଛି। ଇଏ ପାଣି କମିଯିବ, ଏଇଠି ମୁଁ ପକେଇଛି। ଆଉ ଦେଖିବି ଯଦି ଆମ ଭାଗ୍ୟରେ ଥିବ ଜଲ୍ଦି ପଡ଼ିଲା, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କାଠ ଘଣ୍ଟା ମୁଁ ଏଠି ପକେଇଛି, ଏଇ ପାଣି ଦେଖନ୍ତୁ କେତେ ତଳ ଲେବୁଲକୁ ପଳେଇବ। ଆଉ କୁମ୍ଭୀର ବି ଏଠି ବହୁତ ଅଛନ୍ତି। ଆଉ କାହିଁକିନା ସେମାନେ ଯୋଉ ଭିତରକନିକା କନେକ୍ଟ ହେଇଛି, ବନ୍ୟା ଜଳରେ ପଳେଇ ଆସିକି ରହିଯାନ୍ତି ଏଠି। ଆଉ ଜନବସତି ବସି ବିପଦ ସୃଷ୍ଟି କରନ୍ତି। ଆଉ ଠିକ ଅଛି, ଏବେ ମୁଁ ରହିଲି। ଯଦି ଆମର ଥିବ ଟିକେ ବୁଲିକି ଆଗରୁ ଆଇଲା ଭିତରେ, ଯଦି ଭଟ୍ଟା ପଡ଼ିଥିବ ଆପଣଙ୍କୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ। ଆଉ ଯଦି ଏଇ ପିଲାମାନେ ବି ଖେଳୁଛନ୍ତି, ଏଇ ଡେଇଁଲେ ତାଙ୍କର ମଜା ଲାଗୁଛି ତାଙ୍କୁ ଇଏ କରିବାକୁ। କାରଣ ତାଙ୍କର ତ ନୀତିଦିନିଆ ଗାଧା ତାଙ୍କର ଏଇଠି। ଆଉ ସିନା ସହରରେ ସେମାନେ ଟ୍ୟାପ ପାଣିରେ ଗାଧଉଛନ୍ତି, ଏମାନେ ତ ଏଇ ନଈ ପାଣିରେ ଗାଧଉଛନ୍ତି। ଆଉ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍